ଭଲସେ ପଢ଼ାପଢ଼ି ବି ନି ହେବା ଆରୁ ଖାଦ୍ୟ ଯେନ୍ ଦଉଛନ୍ ଯେ ସବୁ କିଡ଼ା ପୋକ ମାନେ ବାହାରୁଛେ ତାପରେ ଯେ ଯେନ୍ ଅନୁଦାନ ମାନେ ଆଉଛେ ସବୁ ମାଷ୍ଟର ମାନେ ଖାଇ ଦଉଛନ୍ ନି ଦେବା ସେଥିର୍ ଲାଗି ଆଇସୁ ଏଇଟା ପ୍ରଧାନ ଶିକ୍ଷକ କେ ତା ମାନେ ନା ବଦଳି କରିବାର ଲାଗି ଇନକେ ଆସ୍ତେ ଦେବାର ଲାଗି ଲେଖିକି ଦେଇଛନ୍ କାଁଥିର୍ ଲାଗି ସେଟା ଇ ଭଲସେ ପଢ଼ାପଢ଼ି ନି ହେବାର ଆଉ ଯେନ୍ ଅନୁଦାନ ମାନେ ଆଉଛେ ଖାଇ ଦଉଛନ୍ ଯେ ସେଥିର୍ ଲାଗି ଆମେ ଅଲଗାବାର୍ ଲାଗି ଆଇସୁ କାହାକେ ଫସଲାବାର୍ ଲାଗି ପ୍ରଧାନ ଶିକ୍ଷକ ମୋର ନାଁ ବଲିହାର ବିଶ୍ୱାଲ ଉପରବାଲ ହାଇସ୍କୁଲର ଫାଇଭ୍ ଟି ଚେୟାରମ୍ୟାନ୍ ଆଜି କାଁଥିରେ ଜମା ହେଇଛି ଆମର ଜମା ହେବାର କାରଣଟା ହେଉଛି ହେଡ଼ାଙ୍ଗେ ତାଙ୍କର ମନ ମୁତାବକ କାର୍ଯ୍ୟ କରୁଛନ୍ ଆଜ୍ଞା ଆମର ଫାଇଭ୍ ଟିର ହିସାବରେ ତାଙ୍କ ଆମେ ମାଗୁଛୁ ଫାଇଭ୍ ଟିକେ ଆମର ସ୍କୁଲ ସରିଯିଏ ସେ ହିସାବରେ ତା ମାଗୁଛୁ ଏବେ କମ୍ପ୍ୟୁଟର ପାଞ୍ଚଟା ଅଧିକା ହେଇଥିଲା ସେଥିରେ ଟେବୁଲ ଚୌକି ବି ଦେଖାନି ଆମେ ସେଟା କହିଲା ବେଳକୁ କହୁଛନ୍ତି ତୁମେ ଭିଡ଼ିଓ ନିକେ ଯାଅ ସେନକେ ଯାଅ ସେନକେ ଯାଅ ସ୍କୁଲର ଯେକୌଣସି ଫୋନ୍ ଆଣିଲେ ଆମର ଯେ କମ୍ପୋଜିଟ୍ ଗ୍ରାଣ୍ଡ ଫୋନ୍ ଆସିଲେ ବି ସେ କହୁଛନ୍ତି ଯେ ସ୍କୁଲରେ ନି ପଢ଼ବା ଆମେ ଡିଓ ନିକେ ଯାଉଛୁ ଯେ ଡିଓ କହୁଛନ୍ତି ପଢ଼ୁଛି ତାପରେ ଏଇକରି ହେଡ଼ମାଷ୍ଟରକୁ ଆମେ ଖାତା ମାଗୁଛୁ ଯେ ବ୍ୟାଙ୍କରେ ଚେକ୍ କରବା ଲାଗି କେନ୍ତା କରି ଉଠା ହେଲା କାଣା ହେଲା ବୋଲିକି ସେ କଥା ଆମକୁ ଖାତା ନେଇ ଦେବା ତାପରେ ଏ ବର୍ଷର ଆମର କୌଣସି ସ୍କୁଲର ଫୋନ୍ଟେ ସବୁଆଡ଼ୁ ଦାନ ଦକ୍ଷିଣା ଯେ ସ୍କୁଲକେ ଦେଲେ ସେଟା ଥିସି ଆମେ ହେଡ଼ାଙ୍ଗୀଙ୍କୁ ଦେସୁଁ ସେ ଜିନିଷଟା ଏଥର କୋଶ୍ଚିନ୍ ପେପର କିଣିଛେ ବୋଲିକିରି 4,000 କୋଶ୍ଚିନ୍ ପେପର ଆମର ଗାଁ ଫୋନ୍ରୁ ଆମ ସ୍କୁଲର ଫୋନ୍ର ପଇସାକେ କିଣା ହେଇଛି ବୋଲି କହିଲେ ସେଟା ତ ଗଭର୍ଣ୍ଣମେଣ୍ଟ ସପ୍ଲାଏ ହେଉଛି ଆଜ୍ଞା ସବୁ ଜିନିଷ ଦୁର୍ନୀତି କରି ଚାଲିଛନ୍ ଇ ଖରା ମାସ ଆଗରୁ ମାର୍ଚ୍ଚ ମାସର 3 ଚାଉଲରେ ଆମର ଚେୟାରମ୍ୟାନ୍ ଥିଲେ ଏସ୍ଏମ୍ସି ଚେୟାରମ୍ୟାନ୍ ଚାଉଲ 10 ତଲେ ଉତିଲା 20 ପାକେଟ ଚାଉଲ ଖାତାରେ 15 ଚାଉଲ ଲେଖା ହେଲା ଯେତେବେଳେ ଆମେ ଜାଣିଲୁ ଖାତାରେ 15 ଚାଉଲ ଲେଖା ହେଇଛି ସେ ଟାଇମ୍ରେ ଆସିକରି କହିଲୁ ସେ ଟାଇମ୍ରେ ସେ କହିଲେ ଯେ ନାଇଁ ଚାଉଲ ବିକିକରି ଫାଇଭ ମାନେ ଇନଭର୍ଟର କିଣା ହେଇଛି ଆମେ ବ୍ଲକ୍କେ ଯାଇକରି କହିଲୁ ବିଡ଼ିଓକେ ବିଓକେ ଯାଇକରି କହିଲୁ ଯେ ସେନ କହିଲେ ଫାଇଭ୍ ଟିରୁ ଯିବା କେନ୍ତା କରି ସେ ଚାଉଲ କିଣିକରି କିଣିବା ତାପରେ ଆମେ ଯେତେବେଳେ ମାଷ୍ଟରକେ କହିଲୁ ଆମକୁ ଭୂକେପ ନି କଲେ କମିଟି ବାଲି କମିଟିକେ ଭୂକେପ ନି କଲେ ଯେ କମିଟି ବାଲି ଆମେ ଜୁଲାଇ ମାସର 4 ଦିନ ବଲାଙ୍ଗୀର ଯାଇକରି ଏଡିଓ ଆମେ ଡିଓକେ ଦେଇଥିଲୁ ଏଡିଓ ଡିଓ ତ ନେଇଛି ଏଡିଓକେ ଦେଇଥିଲୁ ଯେ ଏଡିଓ ସେତିକି ଦିନ ସେଟା ତଦନ୍ତ ବି ଏତିକି ଦିନ ତ କିଛି ତଦନ୍ତ ବି ନି କଲେ ମୋତେ ଆମର ଆନ୍ଦୋଳନ କରିବାର ଆମର ମାନେ ହେଉଛି ହେଡ଼ମାଷ୍ଟରକେ ଏହି ଜାଗାରୁ କେନ୍ଦ୍ରରେ ବଦଳି କରାଯିବ ଆମର ଦେଖୁନ୍ ଆଜ୍ଞା ମୁଇଁ ଏଇ ଗାଁର ୱାର୍ଡ଼ ମେମ୍ବର ଅଛେ ଆଉ ୱାର୍ଡ଼ ମେମ୍ବର ହିସାବରେ ମୁଇଁ ସ୍କୁଲକେ ଡାକିଛନ୍ କମିଟି ବାଲେ ଗାର୍ଡ଼ିଆନ୍ ମାନେ ଡାକିଥିଲେ ହେଡ଼ମାଷ୍ଟର ଯେନ୍ ଅବନୀତି କାମ ଗୁଡ଼ାକ କରାହେଉଛେ ବା କପଡ଼ା ଲତାର ବି ଜିତେ ହେଉଛେ ସିଆଡ଼ୁ ବି ପଇସା ହେରଫେର କରୁଛନ୍ ତାପରେ ଗାଁର ଯେନ୍ ଏମ୍ଡିଆର ଚାଉଲ ଫାଲଉଛେ ସେ ଚାଉଲର ବି ହେରଫେର କରୁଛନ୍ ଯେତେବେଳେକେ ଆମର କମିଟି ବା ଆମର ଫାଇଭ୍ ଟି ବାଲେ ଯେତେବେଳେ ଆସୁଛନ୍ ଆଉ ମାଷ୍ଟରକେ ହିସାବ ମାଗୁଛନ୍ ବା ତାର କିଛି ଫସଲା ମାଗୁଛନ୍ ସେତେବେଳେ ସେ ତାଙ୍କୁ ଅପଦତ୍ର ଅପବ୍ୟବହାର ଦେଖାଉଛେ ଆର ଅପବ୍ୟବହାର ଦେଖିକରି ତାକୁ ବେଖାତିରି କରୁଛେ ବେଖାତିରି ଅନୁସାରୁ ସବୁ ଆମେ ଉପର ରେବେଲ୍କେ ବି ଯାଇକରି କମ୍ପ୍ଲେନ୍ କଲୁନ ସେ ଉପର ରେବେଲ୍ ବି କମ୍ପ୍ଲେନ୍ କେବେ ଆଜି ଦୀର୍ଘ ମାସେ ଉପରେ ହେଲାନ କିଛି ଟେପ୍ ନି ନେବା ଅତ ଏବେ ଆମେ କେନ୍ତା କରି ହେଡ଼ମାଷ୍ଟରକେ ଆମର ସ୍କୁଲରୁ ଅଲଗା ହେବା ଲାଗି ଆମେ ଚେଷ୍ଟା କରୁଛୁ ଆର ଅତି ଶୀଘ୍ର ଯଦି ପଲେଇ ଗଲେ ଆମକୁ ଭଲ ଲାଗ୍ବା ବୋଲିକରି ଆମେ ଅନୁରୋଧ କରୁଛୁ ଆଉ ଏ ନିଯିବାର ତ ଆମର ସ୍କୁଲର ଉନ୍ନତି ବି ନି ହୁଏ ଆଉ ଆମର ଏ ଅଭିଯୋଗଟା ବଢ଼େଇ ବଜାଇ ରହିବାର୍କେ ଆମେ ଆନ୍ଦୋଳନ କରିବାର୍କେ ଚାହୁଁଛୁ ଆଜ୍ଞା।